Asantu আমার নিয়ে সে খুঁজু যদি আস এই খাই মজা লাগছে কৌনু আচ্ছা সে কি হবে কଣ ସେ କିଏ ହେବ ଆସନ୍ତୁ ଆମର ନିଆଁ ପୁଆ ହଉଛି ଦେଖନ୍ତୁ ସେ କିଏ ଏବେ ଆସନ୍ତୁ ଆସନ୍ତୁ ନିଆଁ ପୁଆ ହଉଛି ଦେଖନ୍ତୁ ଆମେ କହିବୁ ଆମେ କହିଲୁ ଦେଖନ୍ତୁ କହୁନୁ। ନିଆଁ ପୁଆ ହଉଛି ଆମର ଘର ଲୋକଙ୍କ ସହିତ କହୁନୁ କହ ନ କହିଲେ ହବନି କହ କହୁନୁ ଖୋଲା ହଉଛି କାହିଁକି ତାହେଲେ ଚକଲେଟ ଦିଆହବନି